नमस्कार, मु सुरेंद्र महांती। समस्त को जो ओडिशा पुलिस सिलेक्शन समस्त को कांग्रेचुलेसन। आ जो माने ट्रेनिंग जाइछन्ति, जो ट्रेनिंग शेड्यूल अभी हम से विषय किछ कहबा चाहूँगी। आ ट्रेनिंग रे कौन कौन गोटे ट्रेनिंग को प्रॉब्लम हुए, आ कौन कले से निजो टाइम बचे पारे, आ ट्रेनिंग बिल्कुल आराम से करें कि प्रॉब्लम हमें। तो सर्वप्रथम समस्ते निजे निजे समस्ते गाँ छाड़ी फर्स्ट टाइम आसीदे प्राय से मूबे फिल हम ट्रेनिंग रे के मु अचानक गोटे शेड्यूल तुम जो डेली रूटीन अचानक डेली रूटीन जो गाँव रूटीन आउ ये ट्रेनिंग रूटीन पूरा बदली चेंज हो तो चेंज है काफी किसी प्रोब्लेम आसो फिलिंग भी हम निज सब गाँ सांगी माँ बाप सब छाड़ी आसी तो फिलिंग हम से जिनसा दस पंद्रह दिन जो फिलिंग हम जब निज निज जो पिला सहित ट्रेनिंग कर तुम सहित ट्रेनिंग करेंगे पूरा ट्रेनिंग तो सहित जो दोस्ती हो तो ये जिनसटा फिलिंगसटा बंद हो ट्रेनिंग जो पीओपी हम जो पासिंग आउट पेड हम तापर तक पिला छाड़ भी मन दुख हम तो यहाँ लाइफ रमी सिचुएसन आसे सब जो सिचुएसन जो रुटीन चेंज कराया पड़ो से सिविल रुटीन एवं कौन डिफेन्स रुटीन तो डिफेन्स रुटीन सबुठ प्रथम डिसिप्लिन जो कि बहुत जरूरी है सिविल लाइफ से जिन कहीं पचार नए कौन डिसिप्लिन लाइफ को आसिलो तो किसी प्रॉब्लम हम डिसिप्लिन रहा निजर बेड रु ड्रेस रु नहीं निज बेड आजर बातचीत बिहेवियर कथबार्ता और सीनियर को रेस्पेक्ट ये सब डिसिप्लिन आसू तो ये सब जो उस्ताद लोग अच्छा इंस्ट्रक्टर लोग अच्छा से सब शिखे से नेक्स्ट पूरा रूटीन दिन कर कौन कौन प्रॉब्लम हम से कौच फास्टली जल्दी उठाया पड़ो तो सेटा टी प्रोब्लेम हम सप्ताह प्रोब्लेम हम तापर सब ठीक हो तो जल्दी उठाया पड़ो पुणी पीटी पीरियड दुई रु तीन पीरियड पीटी हम पीटी टी फिजिकल बॉडी उपर प्रेसर पड़ो तो सेटापी डाइट दबे करेंगे नेक्स्टली पूरा दिन जगत ट्रेनिंग प्रोग्राम रो ट्रेनिंग प्रोग्राम किसी प्रोब्लेम रेस्ट बहुत कम मिल तो ये जिनसा सप्ताह रु दि सप्ताह कर तापर ए जिनस कि फिलिंग हेन तो सका जल्दी उठाया पड़ो आईटा ध्यान देदेवे जो जल्दी उठे पिला सब फुल थे ट्रेनिंग सेन्टर में तो जल्दी उठा जदि छटार टाइमिंग अच्छी तेल घंटे रु देढ़ घंटा पूर्व उठं तो देढ़ घंटा पूर्व उठिले कौन हम बाथरूम अच्छी बाथरूम भिड़ देखे आजे प्रफ्रेसली फास्ट टाइम जायार हो आओ जो माने नुआ नुआ सेविंग करना सेविंग करा को टाइम लगे तो ये जिनस आराम से बाथरूम रु जल्दी तैयार होगी आसवे जमी निज पाखे टाइम थी आओ जो माने जीरो टाइम रे उठे तो तांकर कौन हम से ना सेविंग करें ना किसी करें से जल्दी जल्दी बाजरे पूरा दिन खराब हम सका दिन सका जब ठीक जाए दिन जाक पूरा ट्रेनिंग शेड्यूल पूरा बढ़िया जीव तो तीन टा जिनस देखुवे डिफेन्स खास करा जिनस को बहुत महत्व रखुं आपणकर कम को कहीं देखिए दिए हुए टाइम आ दिए हुए ड्रेस आ दिए हुए जगह तुम ट्रेनिंग शेड्यूल पूर्व दिन देखिए काली कौन कौन ट्रेनिंग अच्छी तो टाइम कौड़े जगह कौड़े आ ड्रेस कौन यनटा फास्टली यनटा फलो करूँ ट्रेनिंग में किसी असुविधा हो तो नेक्स्ट है जोड़े जो सुचंती जो बेड्रे बेड मिल बेड जो सुचंती से जिनसटा को पूरा डिसिप्लिन रखिए तो डिसिप्लिन मान तुम जो जिनस चप्पल रखा नहीं कि बाल्टी रखा पूरा डिसिप्लिन आउ बेड बेड सफा सुतरा रखिए आउ सफा सुतरा रखिए आउ मच्छरदानी कहीं नहीं नथिबे तो मच्छरदानी पक्का रखिए ना कि कोयल कहीं जलेबे मच्छरदानी लगेबे तो मच्छर मशारू सेफ्टी पाइबे जोड़ा फल मलेरिया वगैरह किसी हेनी आ फास्ट नेक्स्ट है निज देह प्रति केयर ने सफा सुतरा रे तो इनर गार्म जो अच्छी इनर गार्म निजर डेली सफा सुतरा रखिए आ डेली साबुन सफा करेंगे निज ड्रेस जोड़ा डेली ट्रेनिंग रे यूज कर डेली सफा करेंगे ना कि घर भाया आज ना काली करदेवि काली ना पहरदिन करदेवि स्मेल हो जिनसटा को ध्यान देवे डेली सफा करेंगे जो जिन डेली यूज कर जिन डेली सफा करेंगे आ डेटल लिक्विड रखिथे सफा कर सारा लिक्विड पक्का भिगेबे
ଆଉ ଭିଗେଇକି ତାପରେ ସେଠୁ ନିଜ ଡ୍ରେସ୍ ଶୁଖେଇବେ। ଆଉ ସବୁ ଜିନିଷ ଡବଲ ଟ୍ରିପଲ ତିନି ତିନି ପେୟାର ରଖିଥିବେ ଏକ୍ସଟ୍ରା ଏକ୍ସଟ୍ରା ରଖିବେ କ'ଣ ପାଇଁ ଟ୍ରେନିଂ ସୁଟ୍ରେ ବେଳେ ବେଳେ ଦିନେ ଦିନେ ହେବ ଏମିତି ଟ୍ରେନିଂ ହେଇଯିବ ଟାଇମ୍ ମିଳିବନି ତ ଯେଉଁ ସଫା ନଥିଲେ ବି ନେକ୍ସଟ ପିନ୍ଧିକି ତା ପରଦିନ ଆସି ସଫା କରିପାରିବେ ତ ଏ ଏକ୍ସଟ୍ରା ଆଇଟମ୍ ରଖିବେ ନିଜ ପାଖରେ। ଆଉ ନେକ୍ସଟ ହେଲା ଯେଉଁ ଫିଜିକାଲ ଟ୍ରେନିଂ ଆପଣଙ୍କର ଫିଜିକାଲ ଟ୍ରେନିଂ ଚାଲିବ ଫିଜିକାଲ ଟ୍ରେନିଂରେ ଗୋଡ଼ ହାତ ପୁରା ପୀଡ଼ା ହେବ ଏନେ ସପ୍ତାହଟେ ଖଣ୍ଡେ ପୀଡ଼ା ହେବ ତ ସେଇଟା ପାଇଁ ଡରିବେନି ସୋରିଷ ତେଲ ରଖିଥିବେ ଯେତେବେଳେ ଟ୍ରେନିଂ ସରୁଛି ଶାମକୁ ଫ୍ରେଶ୍ ହେବା ପାଇଁ ଟାଇମ୍ ମିଳୁଛି ସେତେବେଳେ ପୁରା ବଡି ପାର୍ଟନର ୱାଇଜ୍ ମାଲିସ କରିବେ ତ ନେକ୍ସଟ ଦିନ ପାଇଁ ରେଡ଼ି ହେଇଯିବେ। ଆଉ ନେକ୍ସଟ ହେଲା ଫିଜିକାଲ ଯେଉଁ ପ୍ରେସର ପଡ଼ିବ ବଡି ଉପରେ ତ ବଡି ୱିକ୍ ଏଇ ଯେଉଁ ତୁମର ଯେଉଁ ଖାଇବା ଦେବେ ସେ ଖାଇବା ଉପରେ ନିର୍ଭର କରିବେନି ଖାଇବା ତ ଖାଇବେ ନିଶ୍ଚୟ ପର୍ସନାଲି ନିଜେ ଫ୍ରୁଟ୍ସ ବଗେରା ନେଇକି ରଖିଥିବେ ଖାସ କରି କଦଳୀ ରଖିଥିବେ ନିଜ ପାଖରେ ଫ୍ରୁଟ୍ସ ରଖିଦେବେ କିମ୍ବା ଯେତେବେଳେ ଟାଇମ୍ ମିଳୁଛି ଜୁସ୍ ପିଅନ୍ତୁ ଫ୍ରୁଟ୍ ଜୁସ୍ ପିଅନ୍ତୁ ଆଉ ଏବେ ଗର୍ମୀ ବହୁତ ଆଉ ଗ୍ଲୁକନ୍ ଡି ପକ୍କା ରଖିଥିବେ ନିଜ ପାଖରେ ଯେତେବେଳେ ବି ଟାଇମ୍ ମିଳୁଛି ଟ୍ରେନ୍ରୁ ଆସିଲେ ଗ୍ଲୁକନ୍ ଡି ପକ୍କା ପିଇବେ ତାକି ରିଫ୍ରେଶମେଣ୍ଟ ହୋଇଯିବ ଆଉ ଜଳୀୟ ଅଂଶ ନିଜର ବରକରାର ରହିବ। ତ ନେକ୍ସଟ ହେଲା ତ ଗ୍ଲୁକନ୍ ଡି ପି ଦବେଇକି ପିଉଥିବେ ଆଉ ORS ହେଲା ଗ୍ଲୁକନ୍ ଡି ହେଲା ଏ ନିଜ ପାଖରେ ରଖି ଦବେଇକି ପିଉଥିବେ ତାକି ଜଳୀୟାଂଶ ଶରୀରରୁ କମ୍ ନ ହଉ ଏବେ ବହୁତ ଝାଳ ବାହାରିବ ଫିଜିକାଲ ଟ୍ରେନିଂରେ ତ ଏ ଜିନିଷଟା ଧ୍ୟାନ ଦେବେ। ଆଉ ନେକ୍ସଟ ହେଲା ଯେଉଁ ଯେତେବେଳେ ଟ୍ରେନିଂ ସରୁଛି ପୁରା ଦିନରେ କମ୍ ସେ କମ୍ ତିନି ଥର ଗାଧେଇବେ ଗାଧେଇବାଟା ବେଶୀରୁ ବେଶୀ କରିବେ କାରଣ ଟ୍ରେନିଂରେ ଆମର ଦେହ ସବୁବେଳେ ଝାଳ ବାହାରିବ ଏ ଜିନିଷଟା ରିଫ୍ରେଶ କରିବେ ଗାଧେଇବେ ଆଉ ଯେଉଁ ଇନର ଗାର୍ମ ଅଛି ଡେଲି ସଫା କରି ଶୁଖେଇବେ ଡବଲ ଏକ୍ସଟ୍ରା ପକ୍କା ରଖିଦେବେ ଆଉ ଏ ଭୁଲ କରିବେନି ଯେ ମୁଁ ଏଇଟା ଧୋଇକି ରଖିଦେବି ସାବୁନରେ ପକ୍କା ଧୋଇକି ଡେଟଲରେ ଧୋଇବେ ପକ୍କା ହାଇଜିନକୁ ପୁରା ଧ୍ୟାନ ଦେବେ କାରଣ ସବୁ ବାହାରୁ ପିଲା ଆସୁଛନ୍ତି ଏକାଠି ରହୁଛ ଗ୍ୟାଦରିଂ ହେଉଛ ତ ସେ ଜିନିଷଟା ବହୁତ ଫରକ ପଡ଼ିବ ଯଦି ଥରେ ୱାନ୍ସ ଯେଉଁ ଚର୍ମ ବିମାରୀ ଚିକେନ୍ ପକ୍ସ ବଗେରା ହେଇଗଲା ତାହେଲେ ନିଜ ଟ୍ରେନିଂରୁ ଡାଉନ୍ ହେଇଯିବେ। ତ ଗାଧେଇବେ ଗାଧେଇ କେମିତି ଗାଧେଇବେ ସକାଳୁ ଫ୍ରେଶ୍ ହେଇକି ଗାଧେଇକି ଯିବେ ଟ୍ରେନିଂ ଯଦି ନ ହୋଇପାରିଲା ଟ୍ରେନିଂ ସରିଲା ଫିଜିକାଲ ଟ୍ରେନିଂ ସରିଲା ଆସିବେ ଆସିକି ତୁରନ୍ତ ଗାଧେଇବେନି ଝାଳରେ କେବେ ଗାଧେଇବେନି ଭୁଲ କରିବେନି କାରଣ ଟ୍ରେନିଂ ଟାଇମ୍ରେ ଟାଇମ୍ ମିଳେ ନାହିଁ ପିଲାଙ୍କୁ 10 ମିନିଟ୍ ଅଧଘଣ୍ଟେ ମିଳିବ ଏ ଅଧଘଣ୍ଟେ କ'ଣ କରିବେ ଦୌଡ଼ିକି ଆସିକି ଝାଳରେ ପିଲା ଗାଧେଇ ଦିଅନ୍ତି ତ ଏଇଟା ବହୁତ ଖତରନାକ ହେଇପାରିବ ନିଜ ଶରୀର ପାଇଁ ଝାଳରେ ଫୁଲ୍ରେ କେବେ ଗାଧେଇବେ ନାହିଁ। ଆଉ ଝାଳ ହେଲା ଟାଉଲ୍ରେ ଝାଳ ପୋଛିବେ ଫ୍ୟାନ୍ରେ 5 ମିନିଟ୍ ବସିବେ ବଡି ଥଣ୍ଡା ହେଇଗଲା ପରେ ତାପରେ ଗାଧେଇବେ ତ 2ରୁ 3 ଥର ପକ୍କା ଡେଲି ଗାଧେଇବାଟା ସୁନିଶ୍ଚିତ କରନ୍ତୁ ଆଉ ଟାଇମ୍ ସେଠି ମିଳିବନି ଟାଇମ୍ ନିଜକୁ ବାହାରକେଇବାକୁ ପଡ଼ିବ। ଆଉ ପିଲା ଟାଇମ୍ କେମିତି ବାହାରକେଇବେ ଯେଉଁ ଟାଇମ୍ରେ ରେଷ୍ଟ ମିଳୁଛି ସେ ରେଷ୍ଟ ଟାଇମ୍ରେ ନିଜ ପର୍ସନାଲ୍ ତିଆରି କରନ୍ତୁ ଯେଉଁ ଡ୍ରେସ୍ ଅଛି ପର୍ସନାଲ୍ ତିଆରି ଡ୍ରେସ୍ ବଗେରା ଯେଉଁ ବି ସଫା ସୁତୁରା ଯାହା ପ୍ରେସ୍ କରିବା ପାଇଁ ସେଇଟା କରନ୍ତୁ ଆଉ ରେଷ୍ଟ ରେଷ୍ଟ ଯେଉଁଟା ମିଳିବ ସେଇଠୁ ଟିକିଏ ଟାଇମ୍ ପୂର୍ବରୁ ଉଠି ନିଜ ତିଆରି କରନ୍ତୁ ଆଉ କିଏ ପର୍ସନାଲ୍ ଟାଇମ୍ ଦେବେନି ଯେ ଆଜି ଡ୍ରେସ୍ ସଫା କରିବା ପାଇଁ ଟାଇମ୍ ଆଉ ଏଇଟା ତୁମର ଡ୍ରେସ୍ ପ୍ରେସ୍ କରିବା ପାଇଁ ଟାଇମ୍ କେହି ପର୍ସନାଲ୍ ଟାଇମ୍ ଦେବେନି ସେଇଟା ବାହାରକେଇବାକୁ ପଡ଼ିବ। ତ ସେଠୁ ବହୁତ ବିଜି ଚାଲିବ ଆଉ ସପ୍ତାହକୁ ଥରେ ଆଉଟ୍ ପାସ୍ ଦେବେ ଆଉ ଆଉଟ୍ ପାସ୍ରେ ଧ୍ୟାନ ଦେବେ ଆଉଟ୍ ପାସ୍ରେ କ'ଣ କରନ୍ତି ପିଲା ବୁଲି ଯାଆନ୍ତି ଆଜି ଦିନଯାକ ବୁଲିବା ତ ଦିନଯାକ ବୁଲି ଥକିବେନି ତ ଆଉଟ୍ ପାସ୍ ମିଳିଲେ କାମ ଜରୁରୀ କାମ ଥିଲେ ଯିବେ ଆଉଟ୍ ପାସ୍ ନହେଲେ ନାହିଁ ନିଜ ରୁମ୍ରେ ନିଜ ପାର୍ଟନର ସହିତ ପାର୍ଟନର ବନେଇ ନେବେ ମାଲିସ୍ ଫାଲିସ୍ କରିକି ପୁରା ଦିନ ରେଷ୍ଟ କରିବେ ରେଷ୍ଟ କଲେ ପୁରା ସପ୍ତାହର ଯେଉଁ ଥକାବଟ ଦୂର ହୋଇଯିବ ଆଉ ନେକ୍ସଟ ସପ୍ତାହ ପାଇଁ ରେଡ଼ି ହୋଇଯିବ ତ ରେଷ୍ଟ ବେଶୀରୁ ବେଶୀ କରନ୍ତୁ ଆଉ ଆଉଟ୍ ପାସ୍ରେ ଅନଥାଇ ଜାଗାକୁ ଭୁଲ କରିବେନି ଯିବା ପାଇଁ କାରଣ ଏଠି ଟ୍ରେନିଂ ଆପଣମାନେ ତ ଟ୍ରେନିଂ ବେଳେ ବହୁତ କିଛି ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ ଆଉ ନିଜ ଉପରେ ବିଲକୁଲ କେୟାରଫୁଲି ଯେମିତି ବାହାରୁ କିଛି ରିପୋର୍ଟ ନ ଆସେ ଆଉ ରିପୋର୍ଟ ମାନେ ଅନଥାଇ ଜାଗାକୁ ଯିବେ ନାହିଁ ନିଜର କାମ ଅଛି କାମ କରି ୱାପିସ୍ ଆସି ରେଷ୍ଟ କରନ୍ତୁ ବେଶୀରୁ ବେଶୀ ରେଷ୍ଟ କରନ୍ତୁ। ଡିସିପ୍ଲିନ୍ ବହୁତ ଜରୁରୀ ଆଉ ସିନିୟରକୁ ରେସ୍ପେକ୍ଟ ବହୁତ ଜରୁରୀ ଯେଉଁ ଇନ୍ଷ୍ଟ୍ରକ୍ଟର ଆପଣଙ୍କର ଅଛନ୍ତି ତାଙ୍କୁ ରେସ୍ପେକ୍ଟ ଦେବେ ଆଉ ଡିସିପ୍ଲିନ୍ରେ ଆଉ ବି କେସ୍ ଆସୁ ନିଜ ଡ୍ରେସ୍ ବିଲକୁଲ ଡିସିପ୍ଲିନ୍ରେ ପିନ୍ଧିବେ ସଫା ସକ୍ସ ହେଲା ସକ୍ସ ଡେଲି ଧୋଇବେ ସକ୍ସ କ'ଣ କରନ୍ତି ପିଲା ସେ ଗନ୍ଧ ହେଉଥିବ ସକ୍ସ ଡେଲି ଖୋଲିଦେଲେ ଗନ୍ଧ ଜୋରରେ ହେଉଯିବ ତ ସକ୍ସ ଡେଲି ଧୋଇବେ ଆଉ ଡିସିପ୍ଲିନ୍ ଡ୍ରେସ୍ର ପୁରା ଡିସିପ୍ଲିନ୍ ଚେରି ପୋଲିସ୍ ବଗେରା ତ ଡ୍ରେସ୍ ପ୍ରେସ୍
ଆଉ ତମ କ୍ୟାପ୍ ପିନ୍ଧିବାର ଢାଞ୍ଚା, ବେଲ୍ଟ ପିନ୍ଧିବାର ଢାଞ୍ଚା, ଜୋତା ପିନ୍ଧିବାର ଢାଞ୍ଚା, ତ ଏ ଡିସିପ୍ଲିନ୍ ପିନ୍ଧିବା ଯେମିତି ଦେଖିଲେ ବି ଜଣାପଡ଼ିବ ଗୋଟେ ଡିସିପ୍ଲିନ୍ ପିଲା ଆସୁଛି। ଏଠି ବହୁତ ଫରକ ପଡ଼ୁଛି ଗୋଟେ ମୋରାଲର, ଗୋଟେ ପିଲାର ମୋରାଲ ଉପରେ। ତ ଡିସିପ୍ଲିନ୍ ଆଉ ବି ଆସୁଛି, ହଁ ଡିସିପ୍ଲିନ୍ରେ ଆଉ ବି ଆସୁଛି ଦୁଇଟା ଜିନିଷ, ଯେଉଁ ଆର୍ମିରେ ବହୁତ ବହୁତ ସେଥିପାଇଁ ଡିସିପ୍ଲିନ୍ ଆକ୍ସନ୍ ନିଆଯାଏ। ଝଗଡ଼ା ମନେ ରଖିଥିବେ, ଝଗଡ଼ା କାହା ସହିତ କରିବେ ନାହିଁ, ତ ଝଗଡ଼ା ଅନ୍ଡିସିପ୍ଲିନ୍ କେସ୍ ହେଇଯାଉଛି, ସେଇଠି ଆପଣଙ୍କୁ ସଜା ବି ମିଳିପାରେ। ତ ଝଗଡ଼ା କାହା ସହିତ କରିବେ ନାହିଁ, ହେଇପାରେ ଟ୍ରେନିଂରେ ହୁଏ ବେଳେବେଳେ, କିଏ କାହା ଜିନିଷ ନେଇଯିବ, ଇଏ କ'ଣ କରିବ, ସେ ତା'ର ମିଳିବନି ଟ୍ରେନିଂରେ, ଜଲ୍ଦି ଥିବ ସେ ତା'ର ନୋଟବୁକ୍ ନେଇଯିବ, ତ ଏଇ ଜିନିଷଟା ପାଇଁ ଝଗଡ଼ା କରନ୍ତି ପିଲା। ତ ଏ ଝଗଡ଼ା ବିଲକୁଲ କରିବେନି, ଡିସିପ୍ଲିନ୍ରେ ଝଗଡ଼ା। ଆଉ ଗୋଟେ ନେକ୍ସଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଚୋରି। ଚୋରି ଟ୍ରେନିଂ ସେଣ୍ଟର୍ରେ ବହୁତ ହୁଏ, ଆସିବେ ପିଲା ମୋବାଇଲ୍ ଫିଙ୍ଗିଦେବେ, ପର୍ସ ରଖିଦେବେ, ଯିବେ ଗାଧେଇ, ତ ଅନ୍ୟ ପିଲାଙ୍କୁ କ'ଣ ହୁଏ ମାଇଣ୍ଡରେ ଟିକେ ଲୋଭଶକ୍ତ ହେଇଯାଏ, ତ ଧୀରେକି ମୋବାଇଲ୍ ନେଇଯିବେ। ଅଛନ୍ତି ପିଲା, ମୁଁ କହୁନି ଯେ ଆପଣ ଅଛନ୍ତି, ତ ପିଲା ଅଛନ୍ତି ଗୋଟେ ଗୋଟେ ମାଇଣ୍ଡରେ ଡିଷ୍ଟର୍ବ ମାଇଣ୍ଡ ହେଇଯିବ, ମୋବାଇଲ୍ ନେଇଯିବେ, ତ ଏ ଜିନିଷ ଭୁଲରେ କରିବେନି, ଚୋରି ନିଶ୍ଚୟ ଧରା ପଡ଼ିବ, ଆଉ ପୁଣି ଅନ୍ଡିସିପ୍ଲିନ୍ କେସ୍ ଲାଗିବ। ଏ ଜିନିଷରୁ ବିଲକୁଲ ସାଇଡ୍ ହେବେ, କାହାର ପଡ଼ିଛି ପଡ଼ିଥାଉ ସେ ତା'ର ରଖିବ, ବରଫ ଅଛି ଯଦି ପାରୁଛ ସେ ଜିନିଷ ରଖିକି ତାକୁ ୱାପିସ୍ ଦିଅ। ଏ ଜିନିଷରେ ଧ୍ୟାନ ଦେବେ, ଚୋରି ଆଉ ଝଗଡ଼ା ଏଇ ଦୁଇଟା ଉପରେ ବହୁତ ବହୁତ ଅନ୍ଡିସିପ୍ଲିନ୍ କେସ୍ ଲାଗେ, ଆଉ ସେଇଟା ଗୋଟେ ସୋଲଜର୍ ପାଇଁ ଠିକ୍ ନାହିଁ, ତ ଏଇଟା ଧ୍ୟାନ ଦେବେ। ଆଉ ନେକ୍ସଟ ହେଲା ନିଜର ଖାଇବା, ଯେତେବେଳେ ତୁମର ଖାଇବା ହେଉଛି, ଖାଇବା ଟାଇମ୍ ଟୁ ଟାଇମ୍ ଯିବେ, ନା କି ଘର ଦ୍ୱାରା ଚାଲ ଟିକେ କଥା ହେବା ପରେ ଖାଇଦେବା, 9ଟା 10ଟା ଘରେ ବାଡ଼ିକି ଥିବେ ସେଇଠି ମେସ୍ ବନ୍ଦ ହେଇଯିବ, ହେଡ଼ ଚୁପଚାପ ଭୁକା ଶୋଇବାକୁ ପଡ଼ିବ। ତ ଯେତେବେଳେ ମେସ୍ ଖୋଲୁଛି ସେତେବେଳେ ଯାଇକି ଟାଇମ୍ ଟୁ ଟାଇମ୍ ଖାଇବେ, ଆଉ ମୋବାଇଲରୁ ଟିକେ ଦୂର ରହିବେ ଏଇ ଟ୍ରେନିଂ ଟାଇମ୍ଟା, ଆଉ ପୁରା ଫୋକସ୍ ଦେବେ ନିଜ କ୍ଲାସେସ୍ ଉପରେ, ଯେଉଁ କ୍ଲାସ୍ ହେଉଛି ସେ କ୍ଲାସ୍ ଉପରେ ଫୋକସ୍ ଦେବେ। ଆଉ ଟ୍ରେନିଂରେ ତୁମର ଯେଉଁ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ, ବିପିଟି ହେବ, ପିପିଟି ହେବ, ଆଉ ଫିଜିକାଲରୁ କେବେ କଟ୍ ମାରିବେନି, ସବୁ କ୍ଲାସ୍ କରିବେ, ଯେଉଁ ଫିଜିକାଲ କ୍ଲାସ୍ ହେବ, ପିଟି ହେବ, ସେଇଠି କଟ୍ ମାରିବେନି, କଟ୍ ତ ମାରିଦେବେ କିନ୍ତୁ ପରେ ପିଟି ଟେଷ୍ଟ ଆପଣଙ୍କର ହେବ, ବିପିଟି ଟେଷ୍ଟ ହେବ, ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ, ପରେ ହେବ ସେଠାରେ ଫେଲ୍ ହେଇଯିବେ, ଫେଲ୍ ହେଲେ ୱିକ୍ଡାଉନ୍ ହେବ, ୱିକ୍ଡାଉନ୍ ହେଲେ ତୁମ ଟ୍ରେନିଂରେ ଡିଷ୍ଟର୍ବ ହେବ। ତ ପିଲାମାନଙ୍କ ସହିତ ଯେଉଁ ନୂଆ ନୂଆ ପିଲାମାନେ ଅଛନ୍ତି ତାଙ୍କ ସହିତ ମିଶ, ଆଉ ସେମାନେ ହିଁ ବି 6 ମାସ ଯାକେ ସେମାନେ ହିଁ ତୁମ ସାଙ୍ଗ ସାଥୀ ମା ବାପା ସବୁ ସେମାନେ, ତ ତାଙ୍କ ସହିତ ପୁରା ସେୟାର କର, ନିଜ ନିଜ ପ୍ରୋବ୍ଲେମ୍ ସେୟାର କର, ଖୁସି ସେୟାର କର। ଅଟୋମେଟିକ ଗୋଟେ ମାସ ପରେ ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେଇଯିବ, ଟ୍ରେନିଂ ଲାଗିବନି କେମିତି ସରିଗଲା ଜଣାପଡ଼ିବ। ଯେବେ ବି ଛୁଟି ମିଳୁଛି, ସନ୍ଡେକୁ ପ୍ରାୟ ବ୍ରେକ୍ ରହୁଛି, ତ ସନ୍ଡେକୁ ନିଜ ନିଜ ପ୍ୟାରେଣ୍ଟସ୍ ଡକେଇ ଦିଅ, ସମସ୍ତେ ଲୋକାଲ୍ ପ୍ୟାରେଣ୍ଟସ୍ ଡକି ତାଙ୍କ ସହିତ ସେୟାର କର, କଥାବାର୍ତ୍ତା ହୁଅ, ତ ମଜା ଲାଗିବ, ପୁଣି ଟ୍ରେନିଂ ସବୁ ଭୁଲିଯିବ, ପୁଣି ନେକ୍ସଟ ଟ୍ରେନିଂ ପାଇଁ ରେଡ଼ି ହେଇଯିବ। ତ ଏହା ହିଁ ମୋର ଥିଲା ଯେଉଁ ଏକ୍ସପେରିଏନ୍ସ କହିଲି। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ଆପଣଙ୍କୁ ଫାଷ୍ଟ ପେମେଣ୍ଟ ମିଳିବ, ତ ଫାଷ୍ଟ ପେମେଣ୍ଟ ମୋବାଇଲରେ ସାରିବନି ନା ସାଙ୍ଗସାଥିରେ ସାରିବ, ତ ଫାଷ୍ଟ ପେମେଣ୍ଟ କାହାକୁ ଦେବ, ନିଜ ପ୍ୟାରେଣ୍ଟସ୍ ବାପା ମାଆଙ୍କୁ ଦେବେ, ନିଶ୍ଚୟ ସେ ବହୁତ ଖୁସି ହେଇଯିବେ। ତ ଏଇଟା ଧ୍ୟାନ ଦେବେ, ନିଜ ବାପା ମାଆଙ୍କୁ ହିଁ ଫାଷ୍ଟ ପେମେଣ୍ଟ ଦେବେ, ତାପରେ ଯାହା ବାଇକ୍ ମୋବାଇଲ ଯାହା ଖରିଦେବେ ଖରିଦେବେ, କିଛି ଅସୁବିଧା ନାହିଁ। ତ ରହିଲି, ଜୟ ହିନ୍ଦ୍ ଜୟ ଭାରତ।